ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ କରି ଦେଖେଇବି ବିନା ଜନ୍ତୁଣୀରେ କେମିତି କାକରା ପ୍ରସ୍ତୁତ ହୁଏ। ତେବେ ଚାଲନ୍ତୁ ଆରମ୍ଭ କରିବା କେମିତି ବିନା ଜନ୍ତୁଣୀରେ କାକରାଟି। ଏଠି ନେଇଛି ସାଙ୍ଗମାନେ ମୁଁ 1 କପ୍ ଅଟା ବା ଗହମ ଚୁନା। ଆଉ ଯେତିକି ଆପଣମାନେ ଗହମ ଚୁନା ନେଇଛନ୍ତି, ତାର ଅଧା ନେବେ ମଇଦା, ତାର ଅଧା ନେବେ ସୁଜି। ମଇଦା, ଅଟା, ସୁଜି। ଆଉ ଯେତିକି ଆପଣମାନେ ଅଟା ନେଇଛନ୍ତି, ସେତିକି ଚିନି ନେବେ। ଆପଣମାନେ ଯେମିତି ମିଠା ଖାଉଛନ୍ତି, ସେଇ ହିସାବରେ ଚିନି ନେବେ। ଆଉ ଏଠି କିଛି ପାନ ମଧୁରୀକୁ ପକାଇବେ। ଆଉ ଅଳେଇଚର ଗୁଣ୍ଡ ଦୁଇଟି, ମୁଁ ଏଠି ଅଳେଇଚ ନେଇଛି, ତାହାକୁ ଭଲ ଭାବରେ ଛେଚି ଏଠି ପକାଇଛି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ। ଏହାକୁ ଭଲ ଭାବରେ ମିଶାଇ ନେବେ। ଅଟା, ମଇଦା, ଚିନି, ସୁଜି, ପାନ ମଧୁରୀ, ଅଳେଇଚ, ଏହାକୁ ଭଲ ଭାବରେ ମିଶାଇ ନେବେ। ନର୍ମାଲ ପାଣି ଏଥିରେ ଦେଇ, କିଛି ଅଳ୍ପ ଅଳ୍ପ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ଅଟା, ସୁଜି, ମଇଦା ସବୁ ଭଲ ଭାବରେ ମିଶିଯାଏ। ଧ୍ୟାନ ଦେବେ ଯେମିତି କିଛି ତାହା ଗୋଟା ଗୋଟା ନ ରହେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏହାକୁ ମିଶାଇ ନେଇଛି। ଏଠି ଭଲ ଭାବରେ ତାକୁ ମିଶାଇବେ, ଯେମିତି ଛୋଟ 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 ଦାନା ବି ମଧ୍ୟ ନ ରହେ। ଏଠି ଏମିତି ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଯେମିତି କରିଛି, ତାହାକୁ ଭଲ ଭାବରେ ଏମିତି ପାଣି କରି କିଛି ସମୟ ଛାଡ଼ିଦେବେ। 15ରୁ 20 ମିନିଟ୍ ବା 30 ମିନିଟ୍ ଏହାକୁ ଘୋଡ଼େଇ ଏହାକୁ ରଖିଦେବେ ଯେ ଯାହାଫଳରେ ସେଇ ସୁଜିଟି ପୁରା ଫୁଲି ଯାଇଥାଏ। ତାହା ରଖିଲା ପରେ ଏଠି କ'ଣ କରିବେ? ଛାଣିବା ପାଇଁ ଆବଶ୍ୟକ ତେଲ ଆପଣମାନେ ନେବେ। ଦେଖନ୍ତୁ, ଏଠି 30 ମିନିଟ୍ ହେଇଯାଇଛି। କେତେ ମୋଟା ମଧ୍ୟ ହେଇଯାଇଛି ଦେଖନ୍ତୁ। ସୁଜିଟି ଯେହେତୁ ଫୁଲି ଯାଇଛି, ତାହା ମୋଟା ହେଇଯାଇଛି। ତେଲଟି ମଧ୍ୟ ଗରମ ହେଇଯାଇଛି। ସେଥିରେ ଗୋଟିଏ ବେଲା ଅଳ୍ପ ଅଳ୍ପ କରି ଏହାକୁ ପକାଇ ନେବେ। ଏହାକୁ ତଳ ଉପର କରି, ଫୁଲିବାରେ ଲାଗିଛି ଦେଖନ୍ତୁ, ଏହା ତଳ ଉପର କରି ଓଲଟ ପାଲଟ କରିନେବେ। ଦୁଇଟି ପଟ ବେଶୀ ରୋଷ୍ଟ କରିବେ ନାହିଁ। ନରମ ବ୍ରାଉନ୍ କଲର୍ ଯେମିତି ହୁଏ, ତାହା କରି ବାହାର କରିନେବେ। ଏଠି ଗୋଟେ ଗୋଟେ, ସାଙ୍ଗମାନେ ବିଶ୍ୱାସ କରନ୍ତୁ, ବହୁତ ସୁଆଦିଆ ହେଇଥିଲା। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୋର ମଧ୍ୟ ପକାଇ ପାରିବେ। ଏହାକୁ ବନାନ୍ତୁ, ମହାଲକ୍ଷ୍ମୀ ମାଙ୍କ ପ୍ରସାଦ ଚଢ଼ାନ୍ତୁ।